କୁମାରୀ ମାରିଆଙ୍କ ବିଷୟ କହିଲା ବେଳେ ଆମେ ପ୍ରଥମରୁ ଯିବା, ପ୍ରଥମରୁ ଯିବା, ଓକେ, ଆଦ୍ୟରୁ ଯିବା। କେମିତି ଯୀଶୁ ଖ୍ରୀଷ୍ଟ ଯେତେବେଳେ ହେ ନାରୀ ବୋଲି କହିଲେ, ଆମର ପ୍ରଶ୍ନ ଉଠୁଛି ଯୀଶୁ ଖ୍ରୀଷ୍ଟ କାହିଁକି ମାଙ୍କୁ ଏପରି ହେୟ ଜ୍ଞାନ କଲେ? କାହିଁକି ମାଙ୍କୁ ଏପରି କଥା କହିଲେ? ସମ୍ମାନ ଦେଉନାହାନ୍ତି, ମାଙ୍କୁ ସମ୍ମାନ ଦେଉନାହାନ୍ତି। ଯୀଶୁ ଖ୍ରୀଷ୍ଟ ନିଜେ ମାଙ୍କୁ ହେ ନାରୀ ବୋଲି ଡାକିଲେ, ଆଉ ତୁମେ କାଥଲିକ ଭାଇ ଭଉଣୀ ମାନେ ମାଙ୍କୁ ପୂଜା କରୁଛ, ମାଙ୍କୁ ପ୍ରାର୍ଥନା କରୁଛ, ମାଙ୍କ ପାଖରେ ଧୂପ ଜଳଉଛ, ମାଙ୍କ ପାଖରେ ଦୀପ ଜଳଉଛ, ମାଙ୍କୁ ଫୁଲମାଳ ଦଉଛ, କଣ ପାଇଁ? ଯୀଶୁ ଖ୍ରୀଷ୍ଟ ନିଜେ ମାଙ୍କୁ ଅସମ୍ମାନ କଲେ ହେ ନାରୀ କହି, ଆଉ ତୁମେ ମାଙ୍କୁ ସମ୍ମାନ କରୁଛ? ସେତେବେଳେ ଉତ୍ତର ନାହିଁ। ଏପରି ପ୍ରଶ୍ନ କଲାବେଳେ ଆମମାନଙ୍କ ପାଖରେ ଉତ୍ତର ନାହିଁ। ସତ କଥା ଏକା ନାହିଁ? ସତ କଥା ଏକା ନାହିଁ? Praise the Lord. Praise the Lord. Praise the Lord. ଏବେ ନାରୀ ଶବ୍ଦକୁ ଦେଖିବା, ନାରୀ ଶବ୍ଦକୁ ଦେଖିବା। ବିଶେଷ ଭାବରେ ଆମର ସଂସ୍କୃତ ଭାଷା ଏବଂ ଓଡ଼ିଆ ଭାଷାରେ ସଂସ୍କୃତ ଡିକ୍ସନାରୀ ଯୋଉଟା ଶବ୍ଦକୋଷ, ସଂସ୍କୃତର ଶବ୍ଦକୋଷ, ସଂସ୍କୃତ ଭାଷାର ଡିକ୍ସନାରୀରେ ନାରୀର ଅର୍ଥ ଭଦ୍ରେ ଏବଂ ଭଗବତୀ। ସଂସ୍କୃତ ଭାଷାରେ, ଓଡ଼ିଶାରେ ସଂସ୍କୃତ ଭାଷାରେ ତାର ଡିକ୍ସନାରୀରେ ଶବ୍ଦକୋଷରେ ତାର ମାନେ ଅଛି, ନାରୀର ମାନେ ଅଛି କଣ? ଭଦ୍ରେ ଏବଂ ଭଗବତୀ। ଭଗବତୀ ଯଦି ଆମେ ବ୍ୟାଖ୍ୟା କରିବା, ଈଶ୍ୱରଙ୍କୁ ଆମର ଓଡ଼ିଶା ମାଟିରେ ବିଶେଷ ଭାବରେ ଆମର ହିନ୍ଦୁ ଭାଇମାନେ ଭଗବାନ ବୋଲି କହନ୍ତି। ଭଗବାନର ସ୍ତ୍ରୀଲିଙ୍ଗ ହଉଛି ଭଗବତୀ। ବୁଝିପାରୁଛନ୍ତି? ତା ମାନେ ନାରୀ ଶବ୍ଦ କେତେ ବଡ ଶବ୍ଦ, ଭଗବାନ ଭଗବତୀ ମାନେ ତାହା ଈଶ୍ୱରଙ୍କ ସଦୃଶ୍ୟ ସମାନ। ନାରୀର ତା ମାନେ ଅର୍ଥ ଈଶ୍ୱରଙ୍କ ସଦୃଶ୍ୟ ସମାନ। ତାପରେ ଆଉ ଗୋଟିଏ ଅର୍ଥ କଣ? ଭଦ୍ରେ। ଭଦ୍ରେ ହଉଛି ଯୋଉ ମହିଳା ଯିଏ ଅତି ଭଦ୍ର ବ୍ୟକ୍ତି, ଅତି ଭଦ୍ରାମୀ, ଅଭଦ୍ର ନୁହେଁ। ତୁ ଅଭଦ୍ର କହୁଛନ୍ତି ନାଇଁ କି? ଅଭଦ୍ରର ଅପୋଜିଟ ହଉଛି କଣ? ଭଦ୍ରେ। ହେଲେ ଭଦ୍ରାମୀ ଯିଏ ମହିଳାଙ୍କୁ ଭଦ୍ରେ କହିବେ, ପୁରୁଷକୁ ଭଦ୍ର, ମହିଳାକୁ ଭଦ୍ରେ। ହେଲେ ନାରୀର ସଂସ୍କୃତ ଭାଷାରେ ନାରୀର ମାନେ ହଉଛି ଏଇ ଦୁଇଟି। ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାରେ ନାରୀର ଶବ୍ଦ ଏମିତି ଅଛି, ଏମିତି ଲେଖା ହେଇଅଛି, ନାରୀ ହଉଛି ମହାପୁରୁଷ ମାନଙ୍କର ମା। ନାରୀ ହଉଛି ଆଉ ଗୋଟିଏ ଅର୍ଥରେ ସମାଜରେ ଉତ୍ତମ କାର୍ଯ୍ୟ କରୁଥିବା ଜଣେ ମହାନ ସ୍ତ୍ରୀ ଲୋକ। ଆଉ ଗୋଟିଏ ଅର୍ଥ, ଯେହେତୁ ନାରୀ ସ୍ତ୍ରୀଲିଙ୍ଗ, ତେଣୁ ନର ଠାରୁ ନାରୀ, ଏମିତି ଅଛି। ଆମର ଓଡ଼ିଆରେ କିମ୍ବା ସଂସ୍କୃତ ଭାଷାରେ ଯୋଉ ଅଜନ୍ତା ହଉ କି ସାଂସ୍କ୍ରିଟ ସଂସ୍କୃତ ଭାଷାର ଶବ୍ଦକୋଷ ହଉ, ଡିକ୍ସନାରୀରେ କୋଉଠି ହେଲେ ଲେଖା ହୋଇନାହିଁ ନାରୀର ଅର୍ଥ ସମାନ ଇଜିକଲ ଟୁ କଣ, କେବେ ଲେଖା ହୋଇନାହିଁ। ଏହା ଗୋଟିଏ ଅଭଦ୍ର ଭାଷା, ଏହା ଗୋଟିଏ ଅସମ୍ମାନର ଭାଷା, ଏ ନାରୀ ହଉଛି ଗୋଟିଏ ତୁଚ୍ଛ ହେୟ ଜ୍ଞାନର ଭାଷା, ଏମିତି ଲେଖା ହୋଇନାହିଁ। Praise the Lord. Praise the Lord. Praise the Lord. ବରଂ ଲେଖା ହୋଇଅଛି କଣ? ଭଦ୍ରେ ଭଗବତୀ ଲେଖା ହୋଇଅଛି। ଏହା ସମାଜର ଉତ୍ତମ କାର୍ଯ୍ୟ କରୁଥିବା ମହିଳା, ମହିଳାମାନଙ୍କୁ ନାରୀ, ମା ମାନଙ୍କୁ ନାରୀ, ଏସବୁ କଥା ଲେଖା ହେଇଅଛି। କିନ୍ତୁ ଲେଖା ହୋଇନାହିଁ କି ନାରୀର ଅର୍ଥ କଣ? ଅଭଦ୍ର ଭାଷା, ଅସମ୍ମାନର ଭାଷା, ଭଲ ନାହିଁ, ନାରୀ ଶବ୍ଦ ଭଲ ନୁହେଁ, ଏମିତି ଲେଖା ହୋଇନାହିଁ। ବୁଝିପାରୁଥିବେ ମୋ କଥା? Praise the Lord, praise the Lord, praise the Lord. ହେଲେ ଯଦି ଡିକ୍ସନାରୀରେ ନାହିଁ, ହେଲେ ଆମ ଓଡ଼ିଆ ଭାଷାରେ ନାରୀ କହିଲା ବେଳେ କାହିଁକି ଏପରି ଗୋଟିଏ ପ୍ରଶ୍ନ ଆସୁଛି କି ଯୀଶୁ ଖ୍ରୀଷ୍ଟ ମାଙ୍କୁ ହେୟ ଜ୍ଞାନ କଲେ? ଯୋଉଠି ଡିକ୍ସନାରୀରେ ନାହିଁ, ସେ କଥା କେମିତି ଆସୁଛି? ଯୀଶୁ ମା ମାରିଆକୁ ଅସମ୍ମାନ କଲେ କେମିତି ଆସୁଛି? କୋଉଠୁ ଆସୁଛି? କୋଉଠୁ ପାଇବା? ଆମ୍ଭମାନଙ୍କର ଚାଲିଚଳନ ସମାଜରେ କଥାବାର୍ତ୍ତା କଲାବେଳେ ଆମ୍ଭେମାନେ ଏ ପ୍ରଶ୍ନ କେବେଠାରୁ ବାହାରି ପଡ଼ିଲା, ଆଉ ସେଇ ଦିନ ଠାରୁ ସମସ୍ତେ କହି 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 ଆସିଲେ ଯୀଶୁଖ୍ରୀଷ୍ଟ ହେୟ ଜ୍ଞାନ କଲେ, ହେୟ ଜ୍ଞାନ କଲେ, ଭଲ ସମ୍ମାନ ଦେଇନାହାନ୍ତି, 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 ଏମିତି କହି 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 ଅଭ୍ୟାସ ହେଲା। ବର୍ତ୍ତମାନ ସେ କଥା ଶୁଣି ଆମେ ଅରିଜିନାଲ ମାନେ ପୁରା ମୂଳ କଥାକୁ ଆମ୍ଭେମାନେ ଦେଖିବାକୁ ଯାଉନା। ବାହାରେ ଯାହା କହୁଛନ୍ତି କହି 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 କୁହା କଥା, ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ମାନେ ପାଟି, ବାଇଦ ମାନେ ପବନରେ, ତୁଣ୍ଡ ବାଇଦ ମାନେ ପାଟିରେ ଯାହା କୁହା କଥା ସହସ୍ର କୋଷ, ସହସ୍ର କିଲୋମିଟର ପଳେଇବ। କହି କହି ସମସ୍ତେ ସେଇଟା ଏକା କହିବେ। ହେଲେ ସମସ୍ତେ ଏପରି କହିବା କ୍ଷଣି ଆଉ ଆମେ ସମସ୍ତେ ଯେତିକି ମହାଜ୍ଞାନୀ ମାନେ ବସିଛୁ ଏଇଠି, ଆମ୍ଭେମାନେ ଆଉ ପ୍ରଶ୍ନ ପଚାରିବାକୁ ଇଚ୍ଛା କରୁନୁ। ଆରେ ଭାଇ, ତୁମେ କହିଲ ଯୀଶୁଖ୍ରୀଷ୍ଟ ଅସମ୍ମାନ କଲେ, କୋଉଠୁ ପାଇଲ? ଓଡ଼ିଆରେ ଅଛି କି? ଡିକ୍ସନାରୀ ଅଛି କି? ସଂସ୍କୃତ ଅଛି କି? କୋଉଠି ଆମେ ପାଇଲୁ? ଆମେ ତାହା ଦେଖୁ ନାହୁଁ। Praise the Lord. Praise the Lord. Praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଶବ୍ଦ ବାଇବେଲରେ ଯାହା କୁହାଯାଇଛି, ଆମ୍ଭେମାନେ ଅରିଜିନାଲ ଶବ୍ଦକୁ ଯିବା। ଏବ୍ରେ ଭାଷାରେ, ଏବ୍ରିୟ ଭାଷାରେ, ହିବ୍ରୁ ଭାଷାରେ ସେଠାରୁ ଅନୁବାଦ କରାହେଇଛି ବାଇବେଲ। ଗ୍ରୀକ ଆଉ ହିବ୍ରୁ ଭାଷାରେ ଏମିତି ଲେଖା ହେଇଅଛି କଣ? ଈଶା, ଈଶା। ନାରୀ କୁଆଡୁ ମିଳିଲା ନା ପ୍ରଥମ ଆରମ୍ଭରୁ ଏପରି ଲେଖା ହଉଛି କଣ? ନର ଠାରୁ ଜାତ, ତେଣୁ ସେ ନାରୀ। କୋଉଠି ପାଇବା? Praise the Lord, praise the Lord, praise the Lord. ଆସନ୍ତୁ ଉତ୍ପତ୍ତି ଗ୍ରନ୍ଥ ପାଠ କରିବା। ଉତ୍ପତ୍ତି ଗ୍ରନ୍ଥ ଆସନ୍ତୁ ଦେଖିବା 1 ଅଧ୍ୟାୟ। ଉତ୍ପତ୍ତି ଗ୍ରନ୍ଥ 1 ଅଧ୍ୟାୟ ପଢିବା। କେତେ ସୁନ୍ଦର ଭାବରେ ଯୀଶୁଖ୍ରୀଷ୍ଟ 26-27 ପଦରେ କିପରି ଭାବରେ ସେ ମନୁଷ୍ୟକୁ ସୃଷ୍ଟି କରୁଥିବା ବିଷୟବସ୍ତୁ ଆମେ ଦେଖିପାରିବା। ଲେଖା ଅଛି, ଆମେ ଆମ ପ୍ରତିରୂପ ତଥା ଆମ ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିବା। 26 ପଦରେ, 26ରେ ଭାଇ, 26 ମୁଁ ପଢିଲି, ଆପଣ ତାହା ପାଠ କରନ୍ତୁ ଆମର ସୌରାରେ। ଆମେ ଆମ ପ୍ରତିରୂପ ତଥା ଆମ ସଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିବା। Anti sering kituang gamiti, କିତୁଆଂ ଗାମିତି, anle nanoki mungkale nambri man ଆମର ମୁହଁ ପରି, କାହା ପରି ଭୁଲିବେ ନାହିଁ, କାହା ପରି? ଈଶ୍ୱରଙ୍କ ପରି। କେମିତି କହିବା ଓଡ଼ିଆ ଇଏ ସୌରାରେ? କିତୁଆଂ ନମ୍ରି। ହଁ, praise the Lord, praise the Lord, praise the Lord. Praise the Lord. ସେମିତି ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ଏ ମନୁଷ୍ୟ କିଏ? ତାପରେ ଆମେ ଦେଖୁଛୁ କେମିତି ସୃଷ୍ଟି କରିଛନ୍ତି ଈଶ୍ୱରଙ୍କ ପରି। ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଉଛି, ତେଣୁକରି ଆପଣମାନଙ୍କୁ କହୁଛି କେମିତି ସୃଷ୍ଟି କଲେ ଈଶ୍ୱରଙ୍କ ପରି। କଣ? ସମୁଦ୍ରର ମତ୍ସ୍ୟଗଣ, ଆକାଶର ବିହଙ୍ଗ ସମୂହ, ଚତୁଷ୍ପଦ ପ୍ରାଣୀ, ସମଗ୍ର ପୃଥିବୀ ତଥା ଭୂପୃଷ୍ଠର ସମସ୍ତ। Praise the Lord. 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 ଆମ୍ଭମାନଙ୍କର ଶିକ୍ଷା ସଂକ୍ଷେପରେ ଅଛି ନାହିଁ କି? ଶିକ୍ଷା ସଂକଳ୍ପରେ ଗୋଟେ ପ୍ରଶ୍ନ ଅଛି, ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ବିଷୟ। ମନୁଷ୍ୟକୁ କିଏ ସୃଷ୍ଟି କଲେ? ଅଛି ନା ନାହିଁ? ଅଛି ନା? ତାପରେ ଉତ୍ତର ଅଛି, ଈଶ୍ୱର ମନୁଷ୍ୟକୁ। ବର୍ତ୍ତମାନ ମୋର ପ୍ରଶ୍ନ, ଯେତେବେଳେ ଯୀଶୁ ନାରୀ ବୋଲି କହିଲେ ମା ମାରିଆଙ୍କୁ, ଆମେ କହୁଛୁ ଯୀଶୁ କେମିତି ହେୟ ଜ୍ଞାନ କଲେ? ଆମେ ପାଠ କରୁଛୁ ଈଶ୍ୱର ନର ଏବଂ ନାରୀ ରୂପରେ ସୃଷ୍ଟି କଲେ। ସେ ନର ନାରୀର ରୂପ କାହାର ରୂପ? ଈଶ୍ୱରଙ୍କର। ହେଲେ ଯୀଶୁ ନାରୀ ଡାକିବାଟା ତାଙ୍କର ଅର୍ଥ କଣ? ସେ ଈଶ୍ୱରଙ୍କ ରୂପକୁ ଡାକୁଛି, କିନ୍ତୁ ଆମେ କଣ କହୁଛୁ? ହେୟ ଜ୍ଞାନ କରୁଛୁ। ଏଟା ଭଲ କଥା? ଆମେ ପାଠ କରୁଛୁ ନର ନାରୀ ଈଶ୍ୱରଙ୍କ ରୂପରେ ସେ ନିଜେ ସୃଷ୍ଟି କଲେ। ଯୀଶୁ ସେ ସୃଷ୍ଟିର ବିଷୟବସ୍ତୁକୁ ଡାକୁଛନ୍ତି। ଈଶ୍ୱର ଯାହା ସୃଷ୍ଟି କଲେ ନର ନାରୀ ନିଜ ରୂପରେ, ଯୀଶୁ ଈଶ୍ୱରଙ୍କ ରୂପକୁ ଡାକୁଛନ୍ତି, ହେ ନାରୀ, ମାନେ ତୁମେ ଈଶ୍ୱରଙ୍କ ରୂପ। କିନ୍ତୁ ଆମେ କଣ କହୁଛୁ? ଅସମ୍ମାନ। କେମିତି ଆମେ ସେ ଅସମ୍ମାନ ପଦ କେବେଠାରୁ କେଉଁଠାରୁ ପାଇଲୁ? ଡିକ୍ସନାରୀରେ ନାହିଁ। ନାରୀ ଅର୍ଥ ଅସମ୍ମାନର ପଦ ଅଛି କି ନାହିଁ? ମୁଁ ଚେକ୍ କରିଛି, ଡିକ୍ସନାରୀ ଚେକ୍ କରିଛି, ମୁଁ ଦେଖିଛି। ତେଣୁକରି ଆପଣମାନଙ୍କୁ କହୁଛି, ଆପଣମାନେ ମଧ୍ୟ ଚେକ୍ କରନ୍ତୁ। ଅନେକ ଟିଚର ମାନେ ଅଛନ୍ତି, ବସିଛନ୍ତି, ଶିକ୍ଷକ ମାନେ ଅଛନ୍ତି, ଶିକ୍ଷୟିତ୍ରୀ ମାନେ ଅଛନ୍ତି। ଆପଣମାନେ ଚେକ୍ କରନ୍ତୁ, ଦେଖନ୍ତୁ ନାରୀର ଶବ୍ଦର ଅର୍ଥ କଣ। ଦେଖୁନାହାନ୍ତି, ସେଠାରେ ଅସମ୍ମାନ ପଦ ବୋଲି ଲେଖା ହୋଇନାହିଁ। ଏବେ ବାକ୍ୟରୁ ମଧ୍ୟ ଦେଖୁଛୁ ଈଶ୍ୱର ନର ନାରୀ ନିଜ ରୂପ, ଈଶ୍ୱରଙ୍କର ରୂପ କେଉଁ? ନର ଏବଂ ନାରୀ କାହାର ରୂପ? ଈଶ୍ୱରଙ୍କର। ଯୀଶୁ ତାହା ହିଁ ଡାକୁଥିଲେ, ହେ ନାରୀ, ମାନେ ହେ ଈଶ୍ୱରଙ୍କର ରୂପ। ଯୀଶୁ ତାହା ହିଁ ଡାକିଲେ, କିନ୍ତୁ ଆମେ କହୁଛୁ କଣ? ଯୀଶୁ ଅସମ୍ମାନ କଲେ। ଆମେ କୁଆଡୁ ପାଇଲୁ ଏଇଟା? ହେଲେ ସେଠାରେ ନାରୀ ଲେଖା ହେଇଛି, ସେଇଟା ଈଶ୍ୱରଙ୍କ ରୂପ। ଜନ ଲିଖିତ ସୁସମାଚାରରେ ନାରୀ ଲେଖା ହେବାଟା ଅସମ୍ମାନର ପଦ। କେମିତି ସମାନ ପଦ? କେମିତି ଦୁଇଟା ମାନେ ହେବ? ଆମେ ଯେତେବେଳେ ଉତ୍ପତ୍ତି ଗ୍ରନ୍ଥ ପାଠ କରୁଛୁ, ସେଠାରେ ଆମେ ଈଶ୍ୱରଙ୍କ ରୂପ ବୋଲି କହୁଛୁ। ଯେତେବେଳେ ଆମେ ଜନ ଲିଖିତ ସୁସମାଚାର ପାଠ କରୁଛୁ, ଯୀଶୁ ଅସମ୍ମାନ କଲେ। ଆରେ ନାରୀ ତ ଗୋଟେ ଶବ୍ଦ ନା। ଓଡ଼ିଆ ଭାଷାରେ ହିନ୍ଦୁ ଭାଇ ଭଉଣୀ ମାନେ ନାରୀ ମାନଙ୍କୁ ଭଗବାନଙ୍କ ସହିତ ତୁଳନା କରିଛନ୍ତି ବୋଲି ମୁଁ କହିଲି, ହଁ ନା ନାଇଁ? ତେଣୁକରି ନାରୀ ମାନଙ୍କୁ ଆଉ ଗୋଟିଏ ଭଲ ଶବ୍ଦ କହିବେ କଣ? ନାରାୟଣୀ। ନାରୀ ମାନଙ୍କୁ ସେମାନେ ନାରାୟଣୀ ବୋଲି ଡାକିବେ। ନାରାୟଣ କିଏ? ଭଗବାନ ତାଙ୍କ ନାରାୟଣୀ। ଆଉ ଗୋଟିଏ ଅବତାର ଈଶ୍ୱର ମାଙ୍କ ଅବତାରରେ ନାରାୟଣୀ ଦୁର୍ଗା। ବୁଝିପାରୁଛନ୍ତି? ହେଲେ ଏ ଶବ୍ଦ ନାରୀ ଶବ୍ଦ ହଉଛି ଆମ୍ଭମାନଙ୍କର କହିବାର କଥାର ଭାଷା, ଗାଉଁଲି ଭାଷା। ସମାଜରେ ଯୋଉଟା କହିବା ଭାଷା ହଉଛି ନାରୀ। ତାର ଭଲ ଭାଷା ହଉଛି ଭଦ୍ରେ, ଭଗବତୀ, ନାରାୟଣୀ। ଏସବୁ ହଉଛି ଆଉ ଗୋଟିଏ ଗୋଟେ ଉଚ୍ଚ କୋଟିର ଭଲ ଗୋଟିଏ ଭାଷା। ତାର ଗାଉଁଲି ବ୍ୟବହାର ଭାଷା ହଉଛି ନାରୀ। ମୁଁ ଭାବୁଛି ଆମେ ଗାଁରେ ନାରୀ ନାରୀ କହୁଛୁ ବୋଲି ଭାବୁଛୁ ଏଇଟା ଭଲ ଭାଷା ନାହିଁ। ମୁଁ ଭାବୁଛି ସେମିତି। ତେଣୁକରି ବୋଧେ ଏ ପ୍ରକାର ପ୍ରଶ୍ନ ଆମ୍ଭେମାନେ ଆଣୁଛୁ। କିନ୍ତୁ ସତ କଥାରେ କହିଲେ ନାରୀ ଗୋଟେ ଭଲ ଭାଷା। ତେଣୁ ଓଡ଼ିଆ ଭାଷାରେ ଗୋଟିଏ ଫିଲ୍ମ ଥିଲା, ସେଟା ମୁଁ ବି ଦେଖିଛି, ଆପଣମାନେ ଦେଖିଛନ୍ତି ନା ନାଇଁ? ମୁଁ ଯେତେବେଳେ 8 କ୍ଲାସ୍ ପଢୁଥିଲି, ଅଷ୍ଟମ ଶ୍ରେଣୀ ପାଠ ପଢୁଥିଲି, ସେଇ ସମୟରେ ଏଇଟା ଆସିଥିଲା। 1998ରେ, 1998ରେ ଏଇଟା ହେଇଥିଲା। କଣ? ନାରୀ ନୁହେଁ ତୁ ନାରାୟଣୀ। ଦେଖ, ତୁ ସିମ୍ପଲ ସିମ୍ପଲ ସ୍ତ୍ରୀ ଲୋକ ନାହିଁ, ତୁ ହଉଛୁ କଣ? ତୁ ହଉଛୁ ଭଗବାନ। ନାରୀ ନୁହେଁ ତୁ ନାରାୟଣୀ। ଏ ଫିଲ୍ମ ବାହାରିଥିଲା, କିଏ କିଏ ଦେଖିଛନ୍ତି? ଦେଖିବା ହାତ। Praise the Lord. Praise the Lord. Praise the Lord.